ନାବାଳକ ଛାତ୍ର ଅପହରଣ ନେଇ ଥାନାରେ ମାମଲା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ତଳକୁସୁମା ପଞ୍ଚାୟତର 15 ନମ୍ବର ୱାର୍ଡ ବାସୁଦେବ ପୃଷ୍ଟିଙ୍କ 17 ବର୍ଷୀୟ ପୁଅ ରୋହନ ପୃଷ୍ଟିକୁ କେହି ଦୁର୍ବୃତ୍ତ ଅପହରଣ କରିନେଇଥିବା ସୂଚନା ମିଳୁଛି। ପୁଅ ରୋହନ ଯୁକ୍ତ 2ରେ ପାଠ ପଢୁଥିବା ବେଳେ ଶୁକ୍ରବାର ଅପରାହ୍ନରେ ଚୁଟି କାଟିବାକୁ ଯାଇ ଘରକୁ ଫେରିନଥିଲେ। ଅପରପକ୍ଷରେ ପୁଅ ବିଳମ୍ବିତ ରାତ୍ରିରେ ନିଜ ଘରକୁ ଫୋନ୍ କରି କହିଥିଲେ ତାଙ୍କୁ ଏକ ଜଙ୍ଗଲରେ ବାନ୍ଧି ରଖିଛନ୍ତି। ବାସ୍, ତାପରେ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ଏହାକୁ ଶୁଣିବା ପରେ ପରିବାର ଲୋକ ବହୁ ସ୍ଥାନରେ ଖୋଜାଖୋଜି କରି ପୁଅର କୌଣସି ପତ୍ତା ପାଇନଥିଲେ। ପରିବାର ଲୋକେ ପାଟକୁରା ଥାନାରେ ପୁଅକୁ କେହି ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି। ପାଟକୁରା ଥାନା ଅଧିକାରୀ ସରୋଜ ସାହୁ ଏହାକୁ ଗୁରୁତ୍ୱ ସହକାରେ ନେଇ ତଦନ୍ତ ଚଲାଇଥିବା ସହ କଲ୍ ଆସିଥିବା ମୋବାଇଲ ନମ୍ବରକୁ ଟ୍ରାକ୍ କରୁଥିବା ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା ପାଟକୁରା ପୋଲିସ ଅପହୃତାଙ୍କୁ ଉଦ୍ଧାର କରିବାରେ କେତେ ସକ୍ଷମ ହେଉଛି। ମୁଁ ବଙ୍ଗାରୀ ଗ୍ରାମର ଜଣେ ଅଧିବାସୀ। ଆମ ଗ୍ରାମର ଜଣେ ବସନ୍ତ ପୃଷ୍ଟିଙ୍କର ପୁଅକୁ, ତାଙ୍କ ନାଁ ହେଉଛି ରୋହନ ପୃଷ୍ଟି, କିଏ ଅପହରଣ କରି ନେଇଯାଇଛନ୍ତି। ଆମର ସେ ଯାଇଥିଲା କୋରୁଆ ଛକକୁ ଚୁଟି କାଟିବା ପାଇଁ। ତେଣୁ ସେଇ ମାନେ କୌଣସି ଦୁର୍ବୃତ୍ତ ସେଇଠୁ ତାଙ୍କୁ ଅପହରଣ କରି ନେଇକରି ଯାଇଛନ୍ତି। ତେଣୁ ମୁଁ ଆମେ ଗ୍ରାମବାସୀମାନେ ଦାବି କରୁଛୁ, ଯେଉଁମାନେ ଅପହରଣ କରି ନେଇଛନ୍ତି, ପୋଲିସ ସେମାନଙ୍କର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସେମାନଙ୍କୁ ସେ ତାଙ୍କ ପିଲାଙ୍କୁ ଆଣିକିରି ଫେରାଇବା ପାଇଁ ଆମେ ଏତିକି ଦାବି କରୁଛୁ। ଆମ ଘର ବଙ୍ଗାରୀ, ମୋ ନାଁ ସୁନୀଲ କୁମାର ଦାସ। ତ କ'ଣ କହିବେ, ଆପଣ ଗାଁର ଯେଉଁ ପିଲା ନିଖୋଜ ହେଇଛି ସେ ବାବଦରେ କ'ଣ ଟିକେ କହିବେ? ଆଜ୍ଞା, ଆମେ ତ ଜାଣିଛୁ, ତା ବାପା କହୁଥିଲା କାଲି ଯାଇଥିଲା ଟ୍ୟୁଟୋରିଆଲ ପଢ଼ିବା ପାଇଁ, ଫେରିଲା ବେଳେ ବାଟରୁ ତାକୁ କିଏ ଅପହରଣ କରି ନେଇଯାଇଛି। ତାପରେ ଏ ପର୍ଯ୍ୟନ୍ତ କୌଣସି ସୁରାଗ ମିଳୁନି। ଆମେ ପୋଲିସରେ ବି ଏତଲା ଦେଇଥିଲୁ ଯେ ଏତିକି ପ୍ରଶାସନକୁ କହୁଛୁ ଯେ ସେ ଆମ ଛୁଆଟାକୁ କେମିତି କ'ଣ ସୁରକ୍ଷାରେ ଫେରେଇ ଦିଅନ୍ତୁ। ଆପଣ ଭାବୁଛନ୍ତି କି ତାଙ୍କ ବାପାର କାହା ସହିତ ପୂର୍ବ ଶତ୍ରୁତା ଥିଲା ବୋଲି ଆପଣ? ନା, ସେମିତି କିଛି ଜଣାଯାଉନି। ବାସିନ୍ଦା, ମୋ ନାଁ ହେଉଛି ଦେବେନ୍ଦ୍ର କୁମାର ପରିଜା। ମୋର ନାତି ହେବ ବସନ୍ତ କୁମାର ପୃଷ୍ଟିଙ୍କ ପୁଅ ରୋହିଣ ପୃଷ୍ଟି, ତାକୁ କାଲି ସେ ଚୁଟି କାଟିବାକୁ ଯାଇଥିଲା, ତାକୁ କିଏ ଅପହରଣ କରି ନେଇଯାଇଛି। ଏ ନେଇକରି ମାମଲା ଆପଣ ଦେଇଛନ୍ତି କି ଥାନାରେ ଅଭିଯୋଗ କରିଛନ୍ତି? ଅଭିଯୋଗ କରିଛୁ ପାଟକୁରା ଥାନାବାଲାଙ୍କ ପାଖରେ। ବର୍ତ୍ତମାନ କ'ଣ ରଖୁଛନ୍ତି, ଦାବି ରଖୁଛନ୍ତି ସରକାରଙ୍କ ନିକଟରେ କ'ଣ ଦାବି? ନିବେଦନ, ତାକୁ ସୁରକ୍ଷିତ ଭାବରେ ଆମକୁ ଫେରାଇ ଦିଆଯାଉ, ଏତିକି ଆମର ଅନୁରୋଧ। ସରକାରଙ୍କ ପାଖରେ ବି ଅନୁରୋଧ। ଆମର ଛୋଟ ପିଲାଟି ରୋହନ ପୃଷ୍ଟି, ଆଉ ଆପଣମାନଙ୍କୁ ପୋଲିସ ଏସ୍ପିଙ୍କ ପାଖରେ ନିବେଦନ କରୁଛୁ ଯେ ଆଉ ତାକୁ ଯେମିତି ହେଲେ ତାଙ୍କୁ ଖୋଜି ଆଣିକରି ତାର ମା ବାପାକୁ ଆଣି ଦିଅନ୍ତୁ। ମୋର ଏତିକି ନିବେଦନ। ଘର ପାଖରେ ଯେଉଁ ପିଲାଟି ବର୍ତ୍ତମାନ କିଡନାପ୍ ହେଇଛି, ତା ନାଁ କ'ଣ? ନା, ରୋହନ ପୃଷ୍ଟି। କେମିତି କ'ଣ କିଡନାପ୍? କିଡନାପ୍ ହେଲା, ମୁଁ ତ ଶାଶୁଘର ଥିଲି, ମୁଁ ଖାଲି ଖବର ପାଇ ମୁଁ ସେ ପହଞ୍ଚିଲି। ଖାଲି ସେ ଯାଇଥିଲା କ'ଣ ଚୁଟି କାଟିବା ପାଇଁ ସେଲୁନ୍ ବୋଲିକିରି ମୁଁ ଏତିକି ଖାଲି ଜାଣିଛି।